ଗତିର୍ଭର୍ତ୍ତା ପ୍ରଭୁଷ୍ଠସ୍ୟ ପୁରୁଷୋତ୍ତମ ବ୍ରହ୍ମ ବୃଦ୍ଧା ନମସ୍ତେ। ପରମ ବ୍ରହ୍ମ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣଙ୍କୁ ପ୍ରଣାମ। ପରମ ପୂଜା ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ଶ୍ରୀଚରଣଙ୍କୁ ପ୍ରଣାମ। ପରମ ପୂଜ୍ୟ ବଳରାମ ଶ୍ରୀଚରଣଙ୍କୁ ପ୍ରଣାମ। ଚତୁର୍ଭାବ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣଙ୍କୁ ପ୍ରଣାମ। ଇଷ୍ଟ ପରିବାର ପ୍ରତିପଦଙ୍କ ଶ୍ରୀଚରଣଙ୍କୁ ପ୍ରଣାମ। ଉପସ୍ଥିତ ବରେଣ୍ୟ କର୍ମମଣ୍ଡଳୀ, ଇଷ୍ଟପ୍ରାଣ ଗୁରୁ ଭ୍ରାତା ଶ୍ରୀମନାଥ ମଣ୍ଡଳୀ, ସୁଧୀ ସଜ୍ଜନ ଠାକୁର ଭକ୍ତମଣ୍ଡଳୀ, ପିଲାମାନେ, ସମସ୍ତଙ୍କୁ ଏ ଶୁଭ ସତ୍ସଙ୍ଗ ଅବସରରେ ପ୍ରୀତିଭରା ଜୟଗୁରୁ। ଭାଦ୍ରବ ପରିକ୍ରମା କ୍ରମାଗତ ଭାବରେ ଚାଲିଛି। ଦିନ ରାତି ଏପରି ଭାବରେ କ୍ରମାଗତ ଭାବରେ ଚାଲିଛି ଏବଂ ମା ଏବଂ ଭାଇମାନେ କିଛି ନହେଲେ ମଧ୍ୟ ଭାଦ୍ରବ ମାସରେ ଭୋଗ ନିବେଦନ କରିବାର ସୁଯୋଗ ପ୍ରାପ୍ତ ହୋଇଛନ୍ତି। ଆଜି ଶ୍ରଦ୍ଧେୟ ଚିତ୍ତ ଭାଇ ମଧ୍ୟ ଠିକ୍ ସେହିପରି ଭାବରେ ପ୍ରଭୁଙ୍କ ପାଖରେ ଭୋଗ ନିବେଦନ କରିଛନ୍ତି। ସର୍ବାଗ୍ରେ ତାଙ୍କର ତଥା ତାଙ୍କ ପରିବାର ପରିଜନ ସମସ୍ତଙ୍କର ସାର୍ବିକ କଲ୍ୟାଣ ଉଦ୍ଦେଶ୍ୟରେ ପ୍ରଭୁଙ୍କ ପାଖରେ ମୁଁ ଭକ୍ତି ନିବେଦନ ରଖେ। ତତ୍ସହିତ ଉପସ୍ଥିତ ସମସ୍ତ ମା ଏବଂ ଭାଇମାନଙ୍କର ମଧ୍ୟ ଶାନ୍ତି, ସ୍ୱସ୍ତି, ମଙ୍ଗଳ ଉଦ୍ଦେଶ୍ୟରେ ପୁନର୍ବାର ପରମ ପିତାଙ୍କ ନିକଟରେ ମୋର ଭକ୍ତି ନିବେଦନ କରେ। ଅତି ସୁନ୍ଦର ଭାବରେ ଠାକୁରଙ୍କର ସାଜସଜ୍ଜା ସହ ମର୍ମସ୍ପର୍ଶୀ ଭଜନ କୀର୍ତ୍ତନ ଆଲୋଚନା ମଧ୍ୟ ସମାହିତ ହୋଇଛି। କିଛି ନହେଲେ ମଧ୍ୟ ଆମମାନେ ମାସ ସାରା ପ୍ରଭୁଙ୍କର କଥା ଶୁଣିବାର, କହିବାର, ଗାଇବାର ଏସବୁ ସୁଯୋଗ ଲାଭ ହୋଇଛି। ତେବେ କଥାଟା ହେଲା, ଭାଇମାନେ ତ କହୁଥିଲେ ଆମେ କ'ଣ କ'ଣ କଲେ କ'ଣ ପାଇବା। ଠାକୁର ପ୍ରକୃତରେ ଆମମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ବହୁ କଥା କହିଛନ୍ତି। ମନୁଷ୍ୟଙ୍କର ମଙ୍ଗଳ ଉଦ୍ଦେଶ୍ୟରେ, ଶାନ୍ତି, ସ୍ୱସ୍ତି, ମଙ୍ଗଳରେ କେମିତି ଆମମାନେ ରହିବା, ତା ପାଇଁ ଠାକୁର ଅନେକ ବିଧାନ ଦେଇଛନ୍ତି। କିନ୍ତୁ ଆମମାନେ କିଏ କେତେ କରୁଛେ, ସେଇଟା ହେଲା ଗୁରୁତ୍ୱପୂର୍ଣ୍ଣ କଥା। ଗୋଟେ ବାଣୀରେ ଠାକୁର କହିଲେ, ଯାହା ଯାହା କରି ଯାହା ପାଇବା ପାଇଁ ହୁଏ, ତାହା ନ କରି ପାଇବା ପାଇଁ ଉଦ୍ଗ୍ରୀବ ହେବାଠାରୁ ବୋକାମି ଆଉ କିଛି ନାହିଁ। ଯାହା ଯାହା କରି ଯାହା ପାଇବା ପାଇଁ ହୁଏ, ମାନେ ଗୋଟେ ପିଲା ସ୍କୁଲରେ ପାଠ ପଢୁଛି, ପରୀକ୍ଷା ଯେତେବେଳେ ହବ, ଆନୁଆଲ ପରୀକ୍ଷା, ସେତେବେଳେ ଭଲ ନମ୍ବର ରଖିବାର ଅଛି, ଇଚ୍ଛା ଅଛି, ବାପା ମାଙ୍କର ବି ଇଚ୍ଛା ଅଛି। କିନ୍ତୁ କ'ଣ କ'ଣ କୋଉ କୋଉ ଷ୍ଟେପ୍ ଦେଇକରି ଗଲେ ଶେଷରେ ପରୀକ୍ଷା ଦେଲେ ଭଲ ନମ୍ବର ରଖିବ ଏବଂ ଭଲ ଡିଭିଜନ ଦେଇକି ପାସ୍ କରିବ, ସେଇଟା ତାର କରଣୀୟ। କିନ୍ତୁ ସେ ପଦ୍ଧତିରେ ନ ଯାଇକରି ଖାଲି ଯଦି ସେ ଆଶା କରିବ ଯେ ମୁଁ ଆନୁଆଲ ପରୀକ୍ଷାରେ ଭଲ ନମ୍ବର ରଖିଲେ ଭଲ ଡିଭିଜନରେ ପାସ୍ କରିବି, କିନ୍ତୁ ଯାହା ଯାହା କରି ଯାହା ପାଇବା ପାଇଁ ହୁଏ, କ'ଣ କ'ଣ କରିକି ସେ ଫାର୍ଷ୍ଟ ଡିଭିଜନ ପାଇବା କଥା, ତାହା କରି ନାହିଁ, କିନ୍ତୁ ଖାଲି ମନ ଭିତରେ ବାପା ମାଙ୍କର ବି ତାର ବି ଗୋଟେ ଇଚ୍ଛା ଅଛି, ଆଶା ଅଛି ଯେ ପିଲା ମୋର ଫାର୍ଷ୍ଟ ଡିଭିଜନ ପାସ୍ କରିବେ। ଏ ସତ୍ସଙ୍ଗ ଜଗତର କଥା ବି ସେଇଆ, ଠାକୁରଙ୍କର ବାଣୀ। ତେଣୁ ଏଇ ଯୋଉ ଆମମାନଙ୍କୁ ବିଧାନ ଦେଇଛନ୍ତି, କ'ଣ ବିଧାନ ନା ବଞ୍ଚିବା ବଢ଼ିବା ପାଇଁ ଯାହା ଦେଇଛନ୍ତି ବିଧାନ, ସେ ବିଧାନକୁ ମାନିକିରି ଆମକୁ ଚାଲିବା ପାଇଁ ପଡ଼େ। ପ୍ରତ୍ୟେକ ଜିନିଷର ଗୋଟେ ସିଷ୍ଟମ ଅଛି। ପ୍ରତ୍ୟେକ ଜିନିଷରେ ମଣିଷର ଜୀବନ ଚଳଣି ଭିତରେ ଯାହା ଯାହା ଆମମାନେ ଫେସ୍ କରୁଛେ, ପ୍ରତ୍ୟେକ କ୍ଷେତ୍ରରେ ତାର ଗୋଟେ ସିଷ୍ଟମ ଅଛି। ଏ ସତ୍ସଙ୍ଗ ଜଗତରେ ବି ସେ ଗୋଟେ ସିଷ୍ଟମ ଅଛି, ପଦ୍ଧତି ଅଛି। ଆମମାନଙ୍କର କିନ୍ତୁ କ'ଣ ହଉଛି ନା ଗୋଟେ ଆବୁଲ ଢାବୁଲ ଚଳଣି, ଯୋଉଟା କୁହାଯାଏ ମ୍ଲେଚ୍ଛ ଚଳଣି। ଠାକୁର ମ୍ଲେଚ୍ଛ ଯୋଉ ଶବ୍ଦର ଅର୍ଥ, ମ୍ଲେଚ୍ଛ ଶବ୍ଦର ଅର୍ଥ ଗୋଟେ ଠାକୁର ବୁଝେଇବା ପାଇଁ କହିଛନ୍ତି ଯେ ବାଞ୍ଚା ବାଢ଼ାର ଓଲଟ ଚଲେ, ମ୍ଲେଚ୍ଛ ବୋଲେ ତାদের। ଆମେ ମ୍ଲେଚ୍ଛ କାହାକୁ କହିବା? ମ୍ଲେଚ୍ଛ ମାନେ ଆମେ ହୁଏତ ଭାବୁଥିବା ଯେ ଯିଏ ଅପରିଷ୍କାର ରହୁଥିବ, ତାର କିଛି ଗୋଟେ ଢଙ୍ଗ ଥିବ ନାହିଁ, ଏଇଟା ମ୍ଲେଚ୍ଛ। ଠାକୁର ନା ନା, ବଞ୍ଚିବା ବଢିବା ପାଇଁ ବା ବଞ୍ଚିବା ବଢିବାର ଯୋଉ ଉଲ୍ଟା ବାଟରେ ଯିଏ ଯାଏ, ସେଇଟାକୁ ତାକୁ ହିଁ ମ୍ଲେଚ୍ଛ କୁହାଯାଏ। ବଞ୍ଚିବା ବଢିବାର ଉଲ୍ଟା ବାଟରେ ଗଲେ ହିଁ ଅଧର୍ମ କାମ ସେ କରେ। ତାର କାରଣ ହେଲା, ଠାକୁର ସେଇଠି ବାଣୀରେ ଗୋଟେ କହିଛନ୍ତି, ବାଞ୍ଚା ବାଡ଼ାର ମର୍ମ ଯାହା ଠିକେଇ ଜାନିস ଧର୍ମ ତାହା। ଯେହେତୁ ଏଇଟା ବଞ୍ଚିବା ବଢିବା ପାଇଁ ଯାହା ଯାହା କରାଯାଏ, ସେଇଟା ହିଁ ଧର୍ମ। ତେଣୁ ବଞ୍ଚିବା ବଢିବାର ଉଲ୍ଟା ବାଟରେ ଯେଉଁମାନେ ଗଲେ, ସେମାନେ ଅଧର୍ମୀ ବା ତାଙ୍କୁ ମ୍ଲେଚ୍ଛ ବୋଲି କୁହାଯିବ। ସେଟା କେମିତି କଥା? ଉଲ୍ଟା କେମିତି ଯାଉଛି ଆମେ ତାହେଲେ? ନା, ପରିବାର ଭିତରେ ଭାଇ ଯୋଉ କଥା କହୁଥିଲେ, ଠାକୁର ଏ ପରିବାରର ଧର୍ମ କଥା କହିଥିଲେ ଆମର। ଏ ଜଙ୍ଗଲ ଯାଇକରି ତପସ୍ୟା କରିବା, ପରିବାରକୁ ଛାଡ଼ି ଦେଇକରି, ସମସ୍ତ ଦାୟ ଦାୟିତ୍ୱ ଛାଡ଼ି ଦେଇକରି ଯାଇକରି କୋଉଠି ତପସ୍ୟା କରିବା, ଭଗବାନଙ୍କୁ ଡାକିବା, ସେଇଟା ଧର୍ମ ନୁହେଁ। ତେଣୁ କ'ଣ, କୋଉଟା ଧର୍ମ? ନା, ପରିବାର ଭିତରେ ରହି, ସ୍ୱାମୀ ସ୍ତ୍ରୀ ଭିତରେ ସୁସମ୍ପର୍କ ରଖି, ପିଲା ଛୁଆ ସହିତ, ଶାଶୁ ଶ୍ୱଶୁର ସହିତ, ନଣନ୍ଦ ଦିଅର ସହିତ, ପରିବାରର ଯୋଉ ଅନ୍ୟାନ୍ୟ ଜୀବଜଗତ ଥିବେ ସେମାନଙ୍କ ସହିତ, ଏ ସମସ୍ତଙ୍କ ସହିତ ସୁସମ୍ପର୍କ ରଖିକରି ଆମେ ଚଳିଲେ ସେଇଟା ହିଁ ଧର୍ମ କୁହାଯାଏ। ଏଇଟା ପରିବାରର ଧର୍ମ। ତେଣୁ ପୁରୁଷୋତ୍ତମ ମାନେ ଯେତେବେଳେ ଆସନ୍ତି, ସେତେବେଳେ ଏ ପରିବାରର ଧର୍ମ କଥା ସମସ୍ତ ସବୁ ପୁରୁଷୋତ୍ତମ ମାନେ ପୂର୍ବବର୍ତ୍ତୀଙ୍କୁ ଅଧିକାର କରିତେ ପରବର୍ତ୍ତୀଙ୍କର ଆବିର୍ଭାବ ଠାକୁରଙ୍କ କଥା ହିସାବରେ। ତ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ସେ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ତାଙ୍କର ଆବିର୍ଭାବ ହେଇଛି। ତେଣୁ ଆମମାନଙ୍କର ବଞ୍ଚିବା ବଢିବା ପାଇଁ ସେ ବ୍ୟବସ୍ଥା କରିଦେଇଛନ୍ତି। ନାମ କଥା କହୁଥିଲେ ଆମର ଇଏ ଗଗନ ଭାଇ। ଥରେ ପୂଜବା ବଡ଼ଦା ବସିଥାନ୍ତି, ଅନେକ ଭକ୍ତ ପାଖରେ ଥାନ୍ତି। ସେ ଗୋଟେ ପ୍ରଶ୍ନ କଲେ। ଆମମାନଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ହଉ ତ କେହି ପଚାରି ପାରନ୍ତି। ଅନ୍ୟ ଲୋକ ଯେଉଁମାନେ ଦୀକ୍ଷା ନେଇନାହାନ୍ତି, ସେମାନେ ପଚାରି, ତୁମେ ଦୀକ୍ଷା କାହିଁକି ନେଲ? କ'ଣ ପାଇଁ ଦୀକ୍ଷା ନେଲ? ଆମେ କହୁଛେ କ'ଣ ନା, ଗୋଟେ ଭଲରେ ରହିବି, ଶାନ୍ତିରେ ରହିବି, ସୁଖରେ ରହିବି, ନିରୋଗ ରହିବି। କିଏ କହୁଛି, ହଁ, ମୋର ସେଇ ଅମୁକ ଭାଇ ଦୀକ୍ଷା ନେଇକି ତାର ବେପାରରେ ବହୁତ ଉନ୍ନତି ହେଇଛି, ଭଲ ପଇସା ରୋଜଗାର କରୁଛି, ମୁଁ ବି ସେଇ ଆଶାରେ ନେଇଛି, ମୁଁ ବି ଦୀକ୍ଷା ନେଇଛି, ମୁଁ ଯେମିତି ପରୀକ୍ଷାରେ ଭଲ ନମ୍ବର ରଖି ଭଲ ଚାକିରି କରିବି। କିଏ କେତେ ପ୍ରକାରର କଥା କହୁଛି, ବିଭିନ୍ନ ପ୍ରକାରର କଥା କହୁଛେ, ଯିଏ ଯାହା ଉପଲବ୍ଧି କରିଛେ। କିନ୍ତୁ ପୂଜ୍ୟପାଦ ବଡ଼ଦା ପଚାରିଲେ ସବୁ ଭକ୍ତମାନଙ୍କୁ, ବିଭିନ୍ନ ପ୍ରକାର ଏମିତି ଉତ୍ତର ଦେଲେ। ପୂଜ୍ୟପାଦ ବଡ଼ଦା କହିଲେ, ଗୋଟେ କଥା କହିଲେ, ଗୁରୁତ୍ୱପୂର୍ଣ୍ଣ କଥା ଯେ ଆମମାନେ ନାମ କରିବା ପାଇଁ ଦୀକ୍ଷା ନେଇଛୁ। ଦୀକ୍ଷାରେ କ'ଣ ଦିଆଯାଏ? ନୂଆ ଜିନିଷଟା କ'ଣ ଦିଆଯାଏ? ଆମେ ଯେଉଁମାନେ ଦୀକ୍ଷା ନେଇছে ଜାଣିଛେ, ନୂଆ ଜିନିଷଟା ଦିଆଯାଏ, ସେଇଟା ନାମଟା, ସତ୍ମନ୍ତ୍ର, ବୀଜ ମନ୍ତ୍ର ଯୋଉଟା, ସେଇଟା ହିଁ ନୂଆ ଜିନିଷ। ଆଉ କିଛି ନୂଆ ସେଠି କୁହାଯାଏ ନାହିଁ। ତେଣୁ ପୂଜ୍ୟପାଦ ବଡ଼ଦା କହୁଛନ୍ତି, ଆମେ ନାମ କରିବା ପାଇଁ ଦୀକ୍ଷା ନେଇଛେ। ଆମର ମସ୍ତିଷ୍କ ଭିତରେ ଯେତେ ପ୍ରକାରର ଦ୍ୱାର ଅଛି, ଏ ଦ୍ୱାର ଖୋଲିଲେ ତ ଆମର ବୁଦ୍ଧି ବିବେକ ବଢିବ। ଆମେ ମୋବାଇଲଟା ଯୋଉ ମାନେ ବ୍ୟବହାର କରୁଛେ, ଗୋଟେ ମୋବାଇଲକୁ ମୁଁ ହୁଏତ ସେଟା ତାକୁ ଠିକ ଭାବରେ ଅପରେଟ୍ କରିପାରିବି ନାହିଁ, ଆଉ ଜଣେ କିଏ ଥିବ, ତାକୁ ମୋଠୁ ବେଶୀ ଜାଣିଥିବ, ସେ ସୁନ୍ଦର ଭାବରେ ଆଉ ନୂଆ ନୂଆ ଜିନିଷ ଗୋଟେ ବାହାର କରିଦେଇପାରିବ। ଆଉ କେହି ଥିବ, ଆହୁରି ତାଠାରୁ ଆହୁରି ବହୁତ ଜିନିଷ ବାହାର କରିଦେବ। ମାନେ ସେ ଗୋଟେ ମୋବାଇଲରେ ସବୁ ଅଛି, ବହୁତ କଥା ଅଛି। ଏ ମସ୍ତିଷ୍କରେ ସେମିତି ସବୁ ଅଛି। ତ ସେ ଦ୍ୱାର ପୁରା ଜାମ୍ ହେଇ ରହିଛି। ଯାହା ସେ ଦ୍ୱାର ଯେତେ ଖୋଲୁଛି, ତାର ସବୁ କିଛି ବୁଦ୍ଧି, ବିବେକ, ଆଚାର ବିଚାର, ଚାଲି ଚଳନ ସେତେ ଉନ୍ନତ ହେଉଛି। ତ ସେ ସମସ୍ତ ଦ୍ୱାର ଖୋଲିବା ପାଇଁ ଏ ନାମଟା, ବୀଜ ମନ୍ତ୍ରଟା ମୁଖ୍ୟ, ଆଉ କିଛି ନାହିଁ। ନାମ ଯେ ଠିକ ଠିକ କରୁଥିବ, ତାକୁ ଇଷ୍ଟବୃତ୍ତି କରିବା ପାଇଁ ଇଚ୍ଛା ହବ। ଏଇଟା ଗୋଟେ ଦ୍ୱାର ଖୋଲିଲା, ତାର ବ୍ୟବସ୍ଥା ସେ ଗୋଟେ ପାଇଲା, ଗୋଟେ ସୁଯୋଗ ପାଇଲା। ନାମ ନ କରୁଥିଲେ ଇଷ୍ଟବୃତ୍ତି ସେ ଠିକ କରୁନଥିବ। ଯଦି କେହି କହୁଥାଏ ଯେ ମୁଁ ଇଷ୍ଟବୃତ୍ତି କରୁଛି, କିନ୍ତୁ ନାମକୁ ନ କରିକିରି ଇଷ୍ଟବୃତ୍ତି କରୁଥିବ, ସେ ଇଷ୍ଟବୃତ୍ତିର କିଛି ମୂଲ୍ୟ ବି ନାହିଁ। ସେଟା ଗୋଟେ କୁହା ହେଇଛି, ଭୟରେ ବି ବହୁତ ଲୋକ କରନ୍ତି। ଯଦି ଇଷ୍ଟବୃତ୍ତିଟା ନ କରେ, କାଳେ ମୋର କି ଅସୁବିଧା ହେଇଯିବ, ଦେଇ ଦେଇଥାଏ 50,000 ଟଙ୍କା, ଯାହା ତ ମାଗୁଛନ୍ତି ଦେଇ ଦେଇଥାଏ। ତେଣୁ ନାମ କରିବା ଦ୍ୱାରା ଇଷ୍ଟବୃତ୍ତି କରିବା ପାଇଁ ଇଚ୍ଛା ହୁଏ, ପ୍ରାର୍ଥନା କରିବା ପାଇଁ ଇଚ୍ଛା ହୁଏ, ଯଜନ ଯାଜନ କରିବା ପାଇଁ ଇଚ୍ଛା ହୁଏ, ସତ୍ସଙ୍ଗ କରିବା ପାଇଁ ଇଚ୍ଛା ହୁଏ, ସତ୍ସଙ୍ଗକୁ ଆସିବା ପାଇଁ ଇଚ୍ଛା ହୁଏ। ଠାକୁରଙ୍କୁ ଭଲ ପାଇବାଟା ବଢେ, ଆସ୍ତେ ଆସ୍ତେ ବଢେ। ଆଉ ଯୋଉ ବ୍ୟକ୍ତି ନାମ କରୁନଥିବ, ସେ କିଛି କରିପାରିବନି। ତେଣୁ ମୁଖ୍ୟ କଥା, ଆମମାନେ ଏ ନାମ କରିବା ପାଇଁ ଦୀକ୍ଷା ନେଇଛେ। ଦେଖିବେ, ଯେଉଁମାନେ ବିଶେଷ କରି ଟିକେ ନାମ କରୁଥାନ୍ତି, ତାଙ୍କର ମୁଖର ଯୋଉ ଇଏଟା, ମାନେ ଯୋଉ ଜାଜ୍ୱଲ୍ୟମାନ ଯୋଉଟା ହୁଏ, ମୁଖର ଆଟ୍ରାକ୍ସନଟା ଟିକେ ଅଲଗା ହେଇଯାଏ। ତାର ଫେସିଆଲଟା ଟିକେ ଅଲଗା ହେଇଯାଏ। ବହୁତ ଅଛନ୍ତି, ଆଶ୍ରମକୁ ଗଲେ ବହୁତ ଲୋକ, ବହୁତ ଗୁରୁଭାଇ ମାନେ ଅଛନ୍ତି, ଗୁରୁଭାଇ ମାନେ, ତାଙ୍କୁ ଦେଖିଲେ ଜଣାପଡ଼େ ଯେ ଲୋକଟା ଏବଂ ତାର କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର ସେମିତି ଶୃଙ୍ଖଳିତ ହେଇଯାଏ। ଆମେ କହିବା, ମୁଁ ଦୀକ୍ଷା ନେଇଛି, ମୁଁ ବହୁତ ଦିନ ହେଲା ଦୀକ୍ଷା ନେଇଛି, ମୁଁ କର୍ମୀ ହେଇଯାଇଛି, ତାମାନେ ମୁଁ ବହୁତ ବଡ଼ ହେଇଛି, ମୁଁ ପରମ ଭକ୍ତ ହେଇଯାଇଛି, ବହୁତ ବଡ଼ ସାଧକ ହେଇଯାଇଛି। କିନ୍ତୁ ମୋର ଯଦି ଆଚାର ଆଚରଣ, ଚାଲିଚଳନ ବଦଳିଲା ନାହିଁ, ଯଥା ପୂର୍ବଂ ତଥା ପରଂ, ତାହେଲେ ମୁଁ କହୁଛି ସିନା ହେଇ ବହୁତ କରୁଛି ବୋଲି, ମୁଁ କିନ୍ତୁ କିଛି କରେ ନାହିଁ। ଏଟା ସମ୍ପୂର୍ଣ୍ଣ ଭୁଲ କଥା। ଏଇଟା ଧରା ପଡ଼ିଯିବାର କଥା। ଏଟା ଆଦୌ ମୁଁ କରେ ନାହିଁ, ଗୋଟେ ଖିଆଲ ମାଫିକି ମୁଁ କରୁଛି। ଠାକୁର କହିଲେ, ଖିଆଲ ମାଫିକ ଭଜିଲେ ଗୁରୁ ହତେ মানুষ ହବି ଗରୁ। ଯେଉଁମାନେ ଖିଆଲ ମାଫିକ କରି ଚାଲନ୍ତି, ମଣିଷ ତ ହେବନି, ପଶୁ ସହିତ ସମାନ ହେଇଯାନ୍ତି। ତେଣୁ ଜଣକର ପରିବର୍ତ୍ତନ ହେଉଛି ମାନେ କଥା, ଚାଲିଚଳନ, ସଂସ୍କାର ସୁସଂସ୍କୃତ ହୋଇଛି ମାନେ ବା ଯେକୌଣସି ଜୀବନରେ ତାର ଯଦି ଜୀବନ ଚଳନରେ କିଛି ଉର୍ଦ୍ଧ୍ୱଗାମୀ ହେଉଛି ମାନେ ସେ ଠାକୁରଙ୍କର ବିଧାନ ଟିକେ ମାନିକି ଚାଲିଛି। ଟିକେ ମାନିବା କଥା। ଯେଉଁମାନେ ଟିକେ ବି ମାନୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଉପଲବ୍ଧି କରୁଥିବେ କେତେ ଆମେ ଆଉ କରୁଛେ। ଟିକେ କରୁଛେ ବୋଲି ସେତିକିରେ ଆମେ ତୃପ୍ତି ଲାଭ କରୁଛେ। ଟିକେ ମାତ୍ର କରୁଛେ, ବେଶୀ ନାହିଁ। କିଏ 5 ମିନିଟ୍ କୋଉଦିନ ବସୁଛେ ତ ନାମ ଧ୍ୟାନ ବସୁଛେ, ନହେଲେ ନାହିଁ। କୋଉଦିନ ସକାଳେ ପ୍ରାର୍ଥନା ହେଲେ ସଞ୍ଜବେଳେ ନାହିଁ, ସଞ୍ଜରେ ହେଲେ ସକାଳେ ନାହିଁ। ଏ ଏ ବିଭିନ୍ନ ପ୍ରକାର। ତାହାରି ଭିତରେ ବି ପରମ ପିତା ଦୟାକରି ଆମମାନଙ୍କୁ ରକ୍ଷା କରି ଚାଲିଛନ୍ତି, ରକ୍ଷା କରି ଚାଲିଛନ୍ତି। ଆମେ ଠାକୁରଙ୍କୁ ଧରି ନାହୁଁ, କେହି ଧରି ନାହାନ୍ତି। ଯୋଉଦିନ ମଣିଷ ଠାକୁରଙ୍କୁ ଧରିବ, ସେଇଦିନ ସେ ଜାଣିବ ଯେ ବାସ୍ତବରେ ମୋର ଦୀକ୍ଷା ନେବାଟା କାମରେ ଲାଗିଛି। ଏପର୍ଯ୍ୟନ୍ତ ଠାକୁର ଆମମାନଙ୍କୁ ଧରିଛନ୍ତି। ମାଙ୍କଡ଼ ଛୁଆ କଥା ଗୋଟେ କହି, ମାଙ୍କଡ଼ ଛୁଆ ତାର ମା କଥା ଗୋଟେ ଉଦାହରଣ। ଯୋଉଦିନ ମାଙ୍କଡ଼ ଛୁଆଟା ତାର ମାକୁ ଠିକ ଭାବରେ ଧରେ, ଧରିକିରି ରହେ, ଆମେ ଦେଖିଥିବେ ଯେ ଗୋଟେ ଡାଳରୁ ଆଉ ଗୋଟେ ଡାଳକୁ ତାର ମା ମାଙ୍କଡ଼ ଡେଉଁଥାଏ। ଛୁଆଟା କିନ୍ତୁ ଛୁଆଟାକୁ ସିଏ ଧରି ନଥାଏ, ତା ମା ଧରି ନଥାଏ ଛୁଆଟାକୁ, ସେ ଛୁଆଟା ତା ମାକୁ ଧରିଥାଏ, କିନ୍ତୁ ଖସିକିରି ପଡ଼େ ନାହିଁ। ତାର କାରଣ ନା ସେତେବେଳେ ସେ ତା ମାକୁ ଧରିକିରି ରହିଥାଏ, ତାର ଉପରେ ଭରସା ବିଶ୍ୱାସ ଥାଏ, ସେ ଖସେ ନାହିଁ। ଇଏ ଯେତେ ଡେଉଁଥିଲେ ବି ସେ ତାକୁ ଧରି ରହିଥାଏ। ତେଣୁ ଆମମାନେ ସେମିତି ସେ ମାଙ୍କଡ଼ ଛୁଆ ଭଳିଆ ଯେବେ ହେବା, ଆମେ ଜାଣିବା ଯେ ବାସ୍ତବରେ ଆମେ ଠାକୁରଙ୍କୁ ଧରିଛୁ ଏବଂ ସେଇଟା ମଧ୍ୟ ଏଇ ତାଙ୍କର ବିଧାନ ମାନି ଚାଲିବା ଭିତରେ ହୁଏ, ଆଉ ନହେଲେ ହେବ ନାହିଁ। ତେଣୁ ଯେତେ ଜନ୍ମ ଗଲେ ବି ଗୋଟେ ଦୀକ୍ଷା ସମୟରେ କୁହାଯାଏ, ଯେତେ ସେମାନେ କହିଥାନ୍ତି ଯେ ତୁମେ ଆଜି ଯୋଉ ଦୀକ୍ଷା ନେଲ, ତୁମର ପୁନର୍ଜନ୍ମ ହେଲା। ଏ ଠାକୁରଙ୍କର କୁହା କଥା। ଯିଏ ଯୋଉଦିନ ଦୀକ୍ଷା ନିଏ, ତାର ସେଦିନ ପୁନର୍ଜନ୍ମ ହୁଏ। ଆଗରୁ ଯାହା ଜୀବନ ଥିଲା, ସେଇଦିନ ପୁଣି ଆଉ ଥରେ ଜନ୍ମ ହେଲା ଏବଂ ଆଉ ଗୋଟେ ନୂଆ ଜୀବନ ସୃଷ୍ଟି ହୁଏ। ଏବଂ କୁହାଯାଏ, ତୁମେ ଯଦି ଠାକୁର ଯୋଉ ବିଧାନଟା କୁହନ୍ତି ରୀତିଦେବତା ମାନେ ଯେ ଏଇ ବିଧାନ ଠିକ ଠିକ ଭାବରେ କଣ୍ଟାଏ କଣ୍ଟାଏ ପାଳନ କରି ଚାଲିବ, ତାହେଲେ 7 ଦିନ ଭିତରେ ତାକୁ ହୃଦବୋଧ କରିବ ଯେ ମୁଁ ବାସ୍ତବରେ ଠାକୁରଙ୍କର ବୀଜମନ୍ତ୍ର ଗ୍ରହଣ କଲା ପରେ ମୋର କ'ଣ ଲାଭ ହେଲା, ଯଦି ଜଣେ ଠିକ କରୁଥାଏ। ଆଉ ଯଦି ଠିକ ଭାବରେ ପାଳନ ନ କରେ, ବିଧାନ ମାନେ ନାହିଁ, ଠାକୁର କହୁଛନ୍ତି ତାର ସାତ ଜନ୍ମ ଚାଲିଯିବ, କିଛି ଇୟତ୍ତା ପାଇବ ନାହିଁ। ଏମିତି ଚାଲିଥିବ, ଆସିଲେ ପ୍ରାର୍ଥନାକୁ ଆସିଲେ, ସତ୍ସଙ୍ଗରେ ବସିଲେ, ତାଳି ମାରିଲେ, ବାର ବାର କଲେ, ଆନନ୍ଦ ବଜାର ଭିତରେ ଖାଇଦେଲେ, ପଳେଇଲେ, ଏଇ ଚାଲା, ଖାଲି ଏମିତି ଫର୍ମାଲିଟି ମେଣ୍ଟେନ୍ ଚାଲିଥିବ। ତେଣୁ ଯୋଉ ପୁନର୍ଜନ୍ମ ଆମେ ପାଇଛେ, ଅର୍ଥାତ୍ ସଦୀକ୍ଷା ଗ୍ରହଣର ପୂର୍ବ ସମୟ ଏବଂ ତାର ପରବର୍ତ୍ତୀ ସମୟ, ସେଇଠି ଆମେ ଶପଥ କରିଥାଉ ଯେ ଠାକୁର କହୁଛନ୍ତି, ସେ ବାଣୀରେ ଗୋଟେ କହୁଛନ୍ତି ଯେ ତୁ ଗୋହତ୍ୟା କରିଥା, ଭ୍ରୂଣ ହତ୍ୟା କରିଥା, ନାରୀ ହତ୍ୟା କରିଥା, ଯେତେ ପାପ ତାପ କରିଥା ନା କାହିଁକି, ସଦୀକ୍ଷାରେ ଦୀକ୍ଷିତ ହଏ, ସତ ନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ମୁଁ ନିଶ୍ଚୟ କରି କହୁଛି, ତୋର ଉନ୍ନୟନ ପାଇଁ ଚିନ୍ତା କରିବା ପାଇଁ ପଡ଼ିବ ନାହିଁ। ତେଣୁ ଆମର ସେ ଦୀକ୍ଷା ନେବାର ପୂର୍ବ ସମୟରେ ସେତେବେଳେ ମୁଁ ତ ଆହୁରି କହିଥାନ୍ତି ଯେତେବେଳେ ଠାକୁରଙ୍କୁ ପ୍ରଣାମ ଦେଇକି ଧରିକିରି ପ୍ରଣାମ କରାଯାଏ ତ ତୋର ଜୀବନରେ ଯାହା ଯାହା ତୁମେ କରିଛ, ସମସ୍ତ କିଛି ହୃଦୟ ଖୋଲିକରି ଠାକୁରଙ୍କ ପାଖରେ ସମର୍ପଣ କର ଏବଂ ଠାକୁରଙ୍କ ପାଖରେ ଶପଥ କର ଯେ ଏହା ପର ସମୟରେ ମୁଁ ଆଉ ସେ ପ୍ରକାର ଭୁଲ କରିବି ନାହିଁ, ତୁମ ନିର୍ଦ୍ଦେଶକୁ ମାନିକିରି ଚାଲିବି। ତାକୁ କୁହାଯାଏ, ସେତେବେଳେ ସେଇ କଥାଟାକୁ ଯେଉଁମାନେ ମାନିକିରି କରନ୍ତି, ତାହେଲେ ପୂର୍ବ ସମୟରେ ସେ ଗୋହତ୍ୟା କରିଥାଉ, ନାରୀ ହତ୍ୟା କରିଥାଉ, ଯେଉଁଗୁଡ଼ା ହେଉଛି ଜଘନ୍ୟ ପାପ କଥା, ଏଠୁ ବଡ଼ ପାପ ଆଉ କିଛି ନାହିଁ ଜୀବନରେ, ଯାହା କରିଥିଲେ ମଧ୍ୟ ଠାକୁର ପୋଛି ନେଇଯାନ୍ତି ଏବଂ ପରବର୍ତ୍ତୀ ସମୟରେ ସିଏ ଠିକ୍ ବାଟରେ ଚାଲିଲେ ସେ ଗୋଟେ ବଡ଼ ମଣିଷରେ ପରିଣତ ହୁଏ, ସୁଖ ଶାନ୍ତି ଆନନ୍ଦରେ। ଯଦି ସେ ନ କରେ, ତାହେଲେ ତା ପରବର୍ତ୍ତୀ ସମୟରେ ବି ଯଦି ଯାହା କରି ଚାଲିବ, ମନ ଇଚ୍ଛା କରି ଚାଲିବ, ଠାକୁର କହିଲେ, ଯେମନି କରିବି ତେମନି ପାଇବି, ତେମନି ପାଇବି, ଖାମଖିଆଲି କରିବି ନା ଠକିବି। କର୍ମ ଅନୁସାରେ ଫଳ ଏଟା ଅଛି, ଆମେ ଜାଣିଛେ ଗୀତାର କଥା, କର୍ମଣ୍ୟେବାଧିକାରସ୍ତୁ ମା ଫଳେଷୁ କଦାଚନ। ତେଣୁ ଏଇ କଥା, ଆଜି ସମୟ ତ ସମାପ୍ତ ହେଇଗଲାଣି। ଆମମାନେ ସମସ୍ତେ ପରମ ପିତାଙ୍କର ଆଜି ଚରଣାଶ୍ରିତ ହେଇଛି, ଉପସ୍ଥିତ ଅଛେ। କିଛି ସମସ୍ତେ ସତ୍ସଙ୍ଗୀ, ହୁଏତ ସମସ୍ତେ ଦୀକ୍ଷିତ ନ ହେଇପାରନ୍ତି। ଦୁନିଆର ସମସ୍ତେ ସତ୍ସଙ୍ଗୀ କୁହାଯାଏ ସମସ୍ତଙ୍କୁ, କିନ୍ତୁ ସମସ୍ତେ ଦୀକ୍ଷିତ ନ ହେଇପାରନ୍ତି, ଅଦୀକ୍ଷିତ ଥାଇପାରନ୍ତି। ସମସ୍ତେ ସତ୍ସଙ୍ଗୀ, ଠାକୁରଙ୍କୁ ଭଲ ପାଆନ୍ତି ବୋଲି ଆସି ଦୌଡ଼ି ଆସିଛନ୍ତି ସମସ୍ତେ। ତେଣୁ ପରମ ପିତା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଶାନ୍ତି, ସ୍ୱସ୍ତି, ମଙ୍ଗଳର ଅଧିକାରୀ ହୁଅନ୍ତୁ, ପରମ ପିତାଙ୍କୁ ଗ୍ରହଣ କରି ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଭୋଗ କରନ୍ତୁ। ଜୟ ଗୁରୁ।